ବ୍ରେକ୍ ପରେ ଅପଡେଟ୍ 3 ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ଦକ୍ଷିଣ ଚୀନ୍ ସାଗର ଉପରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏବେ ଭୟଙ୍କର ରୂପ ନେଇଛି। ଏହାର ନାଁ ପାଭୁକ୍ ରଖାଯାଇଛି। ଏହା ଏବେ ଆହୁରି ଭୟଙ୍କର ରୂପ ନେଇ ଜାନୁଆରୀ 5 ସୁଦ୍ଧା ଆଣ୍ଡାମାନ ସାଗରରେ ପହଞ୍ଚିବ। ଏହାଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଜାନୁଆରୀ 6 ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ସମଗ୍ର ଆଣ୍ଡାମାନ ଦ୍ୱୀପପୁଞ୍ଜରେ ପହଞ୍ଚିବ। ସେଠାରେ ଏହା ଗତି ପରିବର୍ତ୍ତନ କରି ଜାନୁଆରୀ 7 କିମ୍ବା 8 ତାରିଖ ସୁଦ୍ଧା ଦୁର୍ବଳ ହୋଇ ମ୍ୟାମାର ଆଡ଼େ ଗତି କରିବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅନ୍ୟପକ୍ଷରେ ପାବୁକ୍ର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଆଗୁଆ ସତର୍କତା ସ୍ୱରୂପ ରାଜ୍ୟ ସରକାର ପକ୍ଷରୁ 7 ଜିଲ୍ଲାକୁ ହାଇ ଆଲର୍ଟ କରିବାକୁ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ SRCଙ୍କ ପକ୍ଷରୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଓ ଖୋର୍ଦ୍ଧା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଏବେ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପାବୁକ୍ ଆଣ୍ଡାମାନଠାରୁ 1500 କିଲୋମିଟର ଦୂରରେ ରହିଛି। କିନ୍ତୁ ପାବୁକ୍ ଏବେ ଚୀନ, ଭିଏତନାମ ଏବଂ ମାଲେସିଆର ତାଣ୍ଡବ ରଚୁଛି। ଦିଲ୍ଲୀରେ ଭୟଙ୍କର ଗ୍ୟାସ ବିସ୍ଫୋରଣ ହୋଇଛି। ଦିଲ୍ଲୀ ମୋତିନଗରଠାରେ ଥିବା ଏକ ଫ୍ୟାକ୍ଟ୍ରିରେ ଗ୍ୟାସ ସିଲିଣ୍ଡର ଫାଟି ବିସ୍ଫୋରଣ ଜନିତ ଅଗ୍ନିକାଣ୍ଡ କାରଣରୁ ଜଣେ 5 ବର୍ଷର ଶିଶୁଙ୍କ ସମେତ ମୋଟ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଅଘଟଣରେ ଫସିଥିବା 8 ଜଣ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସିଲିଂ ଫ୍ୟାନ୍ ପେଣ୍ଟିଂ ଉଦ୍ଦିଷ୍ଟ ଏହି ଫ୍ୟାକ୍ଟ୍ରି ଏକ 2 ମହଲା କୋଠାରେ ଥିଲା। ଦମକଳ ବିଭାଗକୁ ଗତ ରାତି 9 ସମୟରେ ସୂଚନା ଦିଆଯିବା ପରେ 8 ଦମକଳ ଗାଡ଼ି ଏବଂ ଗୋଟିଏ ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଫ୍ୟାକ୍ଟ୍ରିର ମାଲିକ ମଧ୍ୟ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୋଟ 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କୁ ଆଚାର୍ଯ୍ୟ ଭିକ୍ଷୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଫ୍ୟାକ୍ଟ୍ରି ମାଲିକଙ୍କ ନାମରେ ଭାରତୀୟ ପିଙ୍ଗଳକୋଟ ଆଧାରରେ ବିଭିନ୍ନ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି ବୋଲି ଡିସିପି ସୂଚନା ଦେଇଛନ୍ତି। ପୋଲିସ ବ୍ୟତୀତ ଦିଲ୍ଲୀ ଦମକଳ ବାହିନୀ ଏବଂ NDRF ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲ୍ ଦଣ୍ଡ ଭୋଗୁଥିବା ପୂର୍ବତନ ବିହାରର ମୁଖ୍ୟମନ୍ତ୍ରୀ ତଥା RJD ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ବିଗିଡ଼ି ଯାଇଛି। ପୂର୍ବରୁ ଅସୁସ୍ଥତା କାରଣରୁ ଲାଲୁଙ୍କୁ ରାଞ୍ଚିସ୍ଥିତ ରିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କର ମୂତ୍ରାଶୟରେ ସଂକ୍ରମଣ ବଢ଼ିଯାଇଛି ଏବଂ ଲାଲୁଙ୍କ ୟୁରିନ୍ ପରୀକ୍ଷା ପାଇଁ ଏକ ଘରୋଇ ସଂସ୍ଥା ପାଖକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ଲାଲୁଙ୍କୁ କେଉଁ ଧରଣର ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ନିଷ୍ପତ୍ତି ହେବ। ବର୍ତ୍ତମାନ ଲାଲୁଙ୍କ ଆଣ୍ଟିବାୟୋଟିକ୍ ଔଷଧ ଦିଆଯାଉଥିବା ତାଙ୍କ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ଉମେଶ ପ୍ରସାଦ କହିଛନ୍ତି। ତେବେ ଏହି ସଂକ୍ରମଣ କାରଣରୁ ଲାଲୁଙ୍କ ଖାଇବା ପିଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ସେହିପରି ବର୍ତ୍ତମାନ ରିମ୍ସର ପେ ୱାର୍ଡରେ ଥିବା ଲାଲୁଙ୍କ ଅନ୍ୟ ଫ୍ଲୋରକୁ ନେବା ପାଇଁ ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଛି। ଦୀର୍ଘ 22 ଦିନ ହେବ ମେଘାଳୟର କୋଇଲା ଖଣିରେ ଫସି ରହିଛନ୍ତି 15 ଜଣ ଶ୍ରମିକ। ତେବେ ଶ୍ରମିକଙ୍କୁ ଠାବ କରିବା ପାଇଁ କରାଯାଉଥିବା ଉଦ୍ଧାର ଉଦ୍ୟମ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ମେଘାଳୟର ପୂର୍ବ ଜୈନ୍ତିଆ ହିଲ୍ ସ୍ଥିତ ବେଆଇନ ଖଣି ମଧ୍ୟରେ ପାଣି ପଶିଯିବାରୁ ଅଟକି ରହିଥିବା ଶ୍ରମିକମାନଙ୍କର ଉଦ୍ଧାର କାର୍ଯ୍ୟ ବୃହତ୍ତର କରିବାକୁ ସରକାର ଆଦେଶ ଦିଅନ୍ତୁ ବୋଲି ଆଗତ ଏକ ପିଟିସନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ଆମେ ଠାକୁରଙ୍କୁ ଡାକୁଛୁ, ସମସ୍ତେ ବଞ୍ଚିଥାନ୍ତୁ, ଉଦ୍ଧାର ଅଭିଯାନରେ ଯୋଗଦେବାକୁ ସେନାବାହିନୀକୁ କାହିଁକି ସରକାର ଆଦେଶ ଦେଇନାହାନ୍ତି ବୋଲି ବିଚାରପତିମାନେ ପ୍ରଶ୍ନ କରିଥିଲେ। ତେବେ କିଛିଦିନ ହେବ ସରକାରୀ ଆଦେଶ ଅମଲତାନ୍ତ୍ରିକ ନାଲି ଭିତରେ ଲାଖି ରହିଛି ବୋଲି ଜଣାପଡ଼ିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଓ ଜଷ୍ଟିସ୍ SK କୌଲଙ୍କ ଖଣ୍ଡପୀଠ ଆବେଦନରେ କରିଛନ୍ତି ଏହି ଶୁଣାଣି। ମୃତ ବା ଜୀବିତ ସେମାନଙ୍କୁ ବାହାର କରାଯିବା ଉଚିତ। ଏହା ପୂର୍ବରୁ ମେଘାଳୟର ସରକାର ଅଦାଲତକୁ କହିଥିଲେ ଯେ December 14 ରାଜ୍ୟର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି ଏବଂ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ, ନୌସେନା ଓ କୋଲ ଇଣ୍ଡିଆକୁ ମୁତୟନ ମଧ୍ୟ କରାଯାଇଛି। ତେବେ ଅଦାଲତ ପାଲଟା ପ୍ରଶ୍ନ କରିଥିଲେ, ତେବେ ସେମାନେ ସଫଳ ହେଉନାହାନ୍ତି କାହିଁକି? बचाव कार्य स्टेट गवर्नमेंट की तरफ से बहुत अच्छा चल रहा है। हम लोगों को कोल इंडिया से डिपोर्ट किया गया। हम लोग जब से आए हैं तब से पूरी जोर शोर लगाए हुए हैं कि आज से कल तक में हम लोग पंप डालें और पानी निकालें। सर, किस तरह के उपकरण यहाँ इस्तेमाल किए जाएंगे? अभी हम लोग इस्तेमाल करेंगे आपका समरसेबल, जो हम लोग माइंस में यूज़ करते हैं कोल इंडिया में, वही समरसेबल डाल के यहाँ पानी निकालेंगे। 6 इंची का डिलीवरी रहेगा, 120 का है, 440 का, 2 पंप हैं जो 120 HP का है और 120 मीटर हेड का है। କେରଳ ସାବରିମାଳାର ସ୍ୱାମୀ ଆୟପ୍ପା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ନେଇ ଅସନ୍ତୋଷ ଏବେ ବଢ଼ିବା ଲାଗିଛି। ସାରା ରାଜ୍ୟରେ ବିଜେପି ଏବଂ ପରମ୍ପରାବାଦୀଙ୍କ ପକ୍ଷରୁ 2 ଦିନିଆ ବନ୍ଦ ପାଳନ କରାଯାଇଛି। ଆଜି ବନ୍ଦ ପାଳନ ବେଳେ ବ୍ୟାପକ ହିଂସାକାଣ୍ଡ ଘଟିଛି, ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟର ବିଭିନ୍ନ ସହରରେ ବିଜେପି ସମର୍ଥନରେ ସାବରିମାଳା କର୍ମ ସମିତି ମଧ୍ୟ ବନ୍ଦ ପାଳନ କରିଛି। କୋଟିକୋଡେ, କୋଚି, ତ୍ରିଭେନ୍ଦମ, ପଲକଡ଼ ଓ ତ୍ରିଶୁରରେ ମଧ୍ୟ ବନ୍ଦ ପାଳନ ହୋଇଥିବା ହିଂସାକାଣ୍ଡ ହୋଇଛି। ତେବେ ସେପଟେ ବନ୍ଦ ପାଳନକୁ ନେଇ ବିଜେପି ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ। ମନ୍ଦିରରେ 50 ବର୍ଷରୁ କମ୍ ବୟସର 2 ଜଣ ମହିଳାଙ୍କ ପ୍ରବେଶକୁ ନେଇ ଏହି ହିଂସାକାଣ୍ଡ ଘଟିଛି।
तबे परंपरा रक्षा नारे साबरीमाला कर्म समिति पक्षर सारा राज्य में बंद पालन होती बीजेपी समर्थन समिति में समर्थक मैंने पिकेटिंग करी दुकान बजार मध्य बंद कर बंद डाकरा सत्वे खोला रही दुकानगुड़ी उपर विक्षोभकारी आक्रमण करपरिकी बुलाक आसीथिबा पर्यटक को आक्रमण गत काल आज 75 सरकारी बस भंगारंजा करते बेले 31 जन पुलिस कर्मचारी आक्रमण होपरिकी गणमाध्यम प्रतिनिधि को भी आक्रमण बाद पड़ना यह घटना मोट 266 जन को गिरफ्त कर 366 जन को पुलिस निज हेफाजत को नहीं आसवा पापा खबर को कमुची थंडा बढ़ुची तापमात्रा सात दिन धरी सारा ओडिशा को अस्तव्यस्त कर हाड़भंगा जाड़ एवं कमार लगी गतल अपेक्षा आज समस्त स्थान में रातर तापमात्रा 2-3 डिग्री पर्यटन बढ़ी दारिंगवाड़ी और फुलवाणी तापमात्रा इतिमदे 5 डिग्री टपी बेले भुवनेश्वर में रातर तापमात्रा 10 डिग्री पार होकूल उत्तर ओडार समस्त सहर सर्वनिम्न तापमात्रा 10 डिग्री उपरकू रही तेज दक्षिण केन्द्रीय पश्चिम ओडार किंतु स्थित अपरिवर्तित रही मोट 11 सहर सर्वनिम्न पारद 10 डिग्री तेज रही 8 तारीख पर्यंत एभली स्थित लगी रही है पारद कम आंचलिक पापा केन्द्र पक्षर पूर्वानुमान पापाग विशेषज्ञ कहवा कथा जे आसंता सप्ताह पर्यंत थंडार कौन संभावना ना अपडेट 3 न्यूज को ये रखुच अधिक खबर लगन करूँ आम वेबसाइट www.headlinesodisha.com रे रोचु नमस्कार।